তাহলে ঘুরে দেবা
କେମିତି ଭାବରେ ଚାକିରି ହେଇଛି କହିବି
কিলো খাওয়াছে ঝিয়া কিলো খাইলে দিলে ঘরে শোইলে তাটি কপাটা দেলে নানিকে মোয়ানো ভমরা এটা দেখো বার্থডে হবে ସେ ମଧୁଆକୁ ଆସିଲା ବଡୁଆ ଘର ଦ୍ୱାର ପାଉନି ଯେ ମହରି ପଡିଲେ ଏତେ ଘର ଦ୍ୱାର ପଡିଛି କୋଉଠି ଏଠି ବାତି କରୁନି ମହରି ଦ୍ୱାର ଘରେ ବାତି କରୁଛି ଆଗ କିଏ କଣ କହିଲା ଜାଣିଛୁ କଣ କହୁଛୁ କହିଲା ତତେ ନଉଛି ନହେଲେ ମତେ ନଉଚିଲା ବଡୁଆ ଇଏ ଚିହ୍ନିନେ ବଣାରେ ହାଡି ହାଡି ମାଇକିନା ଘରେ ବସି ଯାଇଛି ହଁ ନା ବଡୁଆକୁ ନା ଦିଟା ମାଇକିନା ଗଇତା ନଥିଲା ନାଇଁ ବସିଲା କୋକୁଡି ଖିଆ ତଟିରେ ବଡା ବନେଇ ଦେଲେ 3 ଦିନ ଉଠିବାର ବୋଲି କହିଲା ଗଇତା
এটা এটা ପୁରାଣରେ ନାହିଁ এটা ଆମ ହାଡି ଘର କଥା ଅନା 3 ଜଣ ସ୍ୱାମୀ ଜଣଙ୍କ ସହିତ ହାତ ଗଣ୍ଠି ପଡ଼ିଲା ଆଉ ଜଣେ ଆସି ଚୁମ୍ବନ ଦେଲା ଆଉ ଜଣେ ଆସି କର୍ଣ୍ଣମାଳ ଦେଲା ସେ 3